କଥାରେ ଅଛି ରଖେ ହରି ତ ମାରେ କିଏ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଘଟିଛି ଏମିତି କିଛି ଘଟଣା। ସୁକାନ୍ତ ନାଗସାପଠାରୁ ଦୁଇ ଚୋଟ ଖାଇବା ପରେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ସବୁଦିନ ପରି ସୁକାନ୍ତ ଦୋକାନରୁ କାମ ସାରି ଖାଇବାକୁ ମୋଟର ସାଇକେଲ ଧରି ଘରକୁ ଯାଉଥିବା ବେଳେ ମାତ୍ର 100 ମିଟର ଯିବା ପରେ ଡାହାଣ ପଟ ଗୋଇଠି ଉପରକୁ କ'ଣ ଗୋଟେ କାମୁଡ଼ିଲା ଭଳି ମନେ ହେଲା। ତାହାକୁ ଭୃକ୍ଷେପ ନକରି ସୁକାନ୍ତ ମୋଟର ସାଇକେଲ ଚଳାଇବାରେ ଲାଗିଲେ। ଆଉ 100 ମିଟର ବାଟ ଯିବାରେ ସେହି ସମାନ ଜାଗାରେ କିଛି ଗୋଟେ ଜୋରରେ କାମୁଡ଼ିବା ଭଳି ତାଙ୍କୁ ଜଣାପଡ଼ିଲା। ଗୋଇଠିକୁ ଲକ୍ଷ୍ୟ କଲାରୁ ସେଠାରୁ ରକ୍ତ ଝରୁଛି। ଆଉ ଗୋଇଠିର ଠିକ୍ ପଛକୁ ଚେନ୍ ଭିତରୁ ନାଗ ସାପଟି ଫଣା କାଢ଼ି ସୁ ସୁ ଗର୍ଜନ କରୁଛି। ସୁକାନ୍ତ ବିକଳରେ ମୋଟର ସାଇକେଲ ହ୍ୟାଣ୍ଡେଲ ଛାଡ଼ି ତଳକୁ ଡେଇଁ ପଡ଼ିଲେ। ପାଖରେ ଥିବା ଲୋକେ କ'ଣ ହେଲା ବୋଲି ଧାଇଁ ଆସି ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେନି। ଭୟରେ କେହି ବାଇକ୍ ଉଠାଇଲେ ନାହିଁ, କିନ୍ତୁ ସୁକାନ୍ତକୁ ସମ୍ପର୍କୀୟ ଭାଇ ଖବର ପାଇ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ହସ୍ପିଟାଲରେ ତାଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ଡାକ୍ତର ପ୍ରଥମ ଡୋଜ୍ରେ ସୁକାନ୍ତକୁ 10 ଭାଇଲ୍ ଆଣ୍ଟିଭେନମ୍ ଦେଇଥିଲେ। ଏବେ ସୁକାନ୍ତଙ୍କ ଅବସ୍ଥା ଭଲ ଅଛି, ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣି ଟିଭି।